ଜୟ ଜଗନ୍ନାଥ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ଆଉ ଗୋଟେ ମିନି ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆପଣ ଦେଖୁଥିବେ, ଆଜି ସକାଳୁ ସବୁଦିନ ପରି ଅଫିସ୍ ଯିବା ପାଇଁ ରେଡ଼ି ହେଉଥିଲି। ବ୍ୟାଗ୍ ପ୍ୟାକ୍ କଲି, ଲଞ୍ଚ ବକ୍ସ ନେଲି, ସବୁକିଛି ଠିକ୍ କରି ବାହାରିବାକୁ ଯାଉଥିଲି। ଠିକ୍ ସେତେବେଳେ ମୋର ଗୋଟେ ବର୍ଷର ଛୋଟ ଝିଅ ଦୌଡ଼ି ଆସି ମୋ ଗୋଡ଼କୁ ଜାବୁଡ଼ି ଧରିଦେଲା। ମୋତେ ଛାଡ଼ିବାକୁ ସେ ଏକଦମ ରାଜି ନଥିଲା। ତ ତାର ସେ ନିରୀହ ମୁହଁ ଆଉ ଛୋଟ ଛୋଟ ହାତର ସେ ଭଲ ପାଇବା ଦେଖି କିଛି ସମୟ ପାଇଁ ଅଫିସ୍ କଥା ସମ୍ପୂର୍ଣ୍ଣ ଭୁଲିଗଲି। ତା ସହ ଟିକେ ଖେଳିଲି, ହସିଲି, ଦୌଡ଼ିଲି। ସେ ଖୁସିରେ ହସୁଥିବା ଦେଖି ମନଟା ପୁରା ଭରିଗଲା। ତ ସତ କହିବାକୁ ଗଲେ, ଏମିତି ମୁହୂର୍ତ୍ତମାନ ହିଁ ଦିନର ସବୁଠୁ ସୁନ୍ଦର ସମୟ ଥାଏ। ତାପରେ ତାକୁ ଇଡ଼ଲି ଆଉ ସାମ୍ବର ଖୁଆଇଲି। ଛୋଟ ଛୋଟ ହାତରେ ଧୀରେ ଧୀରେ ଖାଉଥିଲା ଆଉ ମଝିରେ ମଝିରେ ମୋତେ ଚାହିଁ ହସୁଥିଲା। ତ ସେହି ହସ ଦେଖି ଦିନର ସବୁ କ୍ଳାନ୍ତି ଯେମିତି ଆଗରୁ ହିଁ ଶେଷ ହୋଇଗଲା। ତ ଶେଷରେ ତାକୁ ଗୋଟେ କିସ୍ ଦେଇ ବାଏ କହି ଅଫିସ୍ ବାହାରିଲି। ଆଉ ସେ ବି ତା'ର ସେଇ ମିଠା ହସ ସହ ମୋତେ ବିଦାୟ ଦେଲା ଆଉ ସେଇ ହସଟା ସାରା ଦିନ ମୋ ସହିତ ରହିଗଲା। ତା ସନ୍ଧ୍ୟାରେ ଅଫିସରୁ ଫେରିଲା ପରେ ମୋର ଆଉ ଗୋଟେ ପ୍ଲାନ୍ ଥିଲା ଗାଡ଼ି ୱାଶ୍ କରିବା ପାଇଁ। ତ ମୁଁ ଗାଡ଼ି ୱାଶ୍ କଲି, କାହିଁକି ନା ଆମେ ଗାଁକୁ ଯିବା ପାଇଁ ପ୍ଲାନ୍ କରୁଛୁ ରଥଯାତ୍ରା ଉତ୍ସବ ପାଇଁ। ତ ଆପଣ ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ଆଉ ଗୋଟେ କଣ୍ଟେଣ୍ଟ। ବା ଟାଟା, ବାଏ।